ଏବେ ସମସ୍ତଙ୍କୁ ପାଗଳ କରିଛି ଲେଡି ପୋଲିଂ ଅଫିସରଙ୍କ ଲୁକ୍। ବଡ଼ ହିରୋଇନ୍ ତାଙ୍କ ଆଗରେ ପଡ଼ିଯାଇଛନ୍ତି ଫିକା, ଆଉ ତାଙ୍କ ଲୁକ୍ ଦେଖି ଭୋଟରମାନେ କହୁଛନ୍ତି ଯେ ଯେଉଁଠି ଡ୍ୟୁଟି କରୁଛନ୍ତି ସେଇଠି ହିଁ ଭୋଟ ଦେବେ। ମତଦାନ ପୂର୍ବରୁ ପୋଲିଂ ଅଫିସରଙ୍କ ଷ୍ଟାଇଲିଶ ଲୁକ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସମସ୍ତେ ତାଙ୍କର ସୁନ୍ଦରତାକୁ ପ୍ରଶଂସା ନ କରି ରହିପାରୁନାହାନ୍ତି। ଏବେ ନିଜର ଷ୍ଟାଇଲିଶ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରହିଛନ୍ତି ସୁଶୀଲା କନେଶ। ଆରମ୍ଭ ହେବାକୁ ଯାଉଛି ଦେଶରେ ଗଣତନ୍ତ୍ରର ମହାନ ପର୍ବ, ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଶୁକ୍ରବାର ଅର୍ଥାତ୍ ଏପ୍ରିଲ 19 ଆରମ୍ଭ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ 21 ରାଜ୍ୟ ତଥା କେନ୍ଦ୍ର ଶାସିତ ଅଞ୍ଚଳ 102 ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ଭୋଟିଂକୁ ନେଇ ନିର୍ବାଚନ ଅଧିକାରୀଙ୍କୁ ଡ୍ୟୁଟିରେ ଲଗାଯାଇଛି। ତାହାରି ଭିତରେ ମଧ୍ୟପ୍ରଦେଶର ଜଣେ ନିର୍ବାଚନ ଅଧିକାରୀଙ୍କ ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଆଉ ତାଙ୍କ ଫଟୋ ଦେଖି କେହି ବି ତାଙ୍କ ସୁନ୍ଦରତାର ପ୍ରଶଂସା ନ କରି ରହିପାରୁନାହାନ୍ତି। ମଧ୍ୟପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଏକ୍ସ ଆକାଉଣ୍ଟରୁ ଏକ ପୋଷ୍ଟ କରାଯାଇଛି। ଏହି ପୋଷ୍ଟରେ ଜଣେ ନିର୍ବାଚନ ଅଧିକାରୀଙ୍କ ଫଟୋ ମଧ୍ୟ ସେୟାର କରାଯାଇଛି, ଆଉ କ୍ୟାପସନରେ ଲେଖା ଅଛି, କର୍ତ୍ତବ୍ୟ ପଥରେ ଆଗକୁ ବଢି ଆମେ ଭୋଟ ଦେବାକୁ ଯାଉଛୁ। ମତଦାନ କର୍ମଚାରୀମାନେ ଛିଣ୍ଡୱାରା ଜିଲ୍ଲାରେ ନିର୍ବାଚନ ଡ୍ୟୁଟି ପାଇଁ ଚାଲିଯାଇଛନ୍ତି। ମହିଳା ମତଦାନ ଅଧିକାରୀଙ୍କ ନାମ ହେଉଛି ସୁଶୀଲା କନେଶ। ସେ ରାଜ୍ୟ ସରକାରଙ୍କ ସହକାରୀ ଗ୍ରେଡ 3 ଅଧିକାରୀ ଅଟନ୍ତି ଏବଂ ତାଙ୍କୁ ଛିଣ୍ଡୱାରା ଜିଲ୍ଲାର ଯୋଗାଣ ଶାଖାରେ ପୋଷ୍ଟିଂ କରାଯାଇଛି। ନିର୍ବାଚନ ଅଧିକାରୀଙ୍କ ପୋଷ୍ଟରେ ଦେଖାଯାଇଥିବା ମହିଳାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଲୋକମାନେ ତାଙ୍କ ଫଟୋକୁ ଲାଇକ୍ କରିବା ସହିତ ପୋଷ୍ଟରେ କୌତୁହଳପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି। ତେବେ ଗତ ନିର୍ବାଚନରେ ମଧ୍ୟ ତାଙ୍କର ଫଟୋ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।